ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିଛି ନୂଆ ଏକ ରେସିପି। ମକର ସଂକ୍ରାନ୍ତି ଆପଣମାନଙ୍କୁ ଶୁଭକାମନା। ମୋ ତରଫରୁ, ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ହାପି ମକର ସଂକ୍ରାନ୍ତି। ପୂର୍ବରୁ ଚାଲି ଆସିଛି ମକର ଦିନ ଖସା ଲଡ଼ୁ ଖାଇଲେ କ'ଣ ତିଳକେ ଆୟୁଷ ବଢ଼େ, ମାନେ ତିଳେ ତିଳେ ବଢ଼ନ୍ତି ବୋଲି। ସେଥିପାଇଁ ଶାଶୁ ମା ଖସା ତାଙ୍କର ଭାଜିଲେ। ଭାଜି ସାରିଲା ପରେ ହେମଦସ୍ତାରେ କୁଟିଦେଲେ ଟିକେ। କୁଟିଦେଲା ପରେ ଟିକେ ଭଲ ଟିକେ ସେଟିଂ ହୁଏ। ତାପରେ ଗୁଡ଼କୁ ଗୋଟିଏ ପାତ୍ରରେ ନେଇକି ଭଲ ଭାବରେ ତାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେଲେ। ଘାଣ୍ଟିଲେ ସବୁବେଳେ, କାହିଁକି ନା ଘାଣ୍ଟା ଯଦି ବନ୍ଦ କରିଦେବ, ତଳ ଆଡ଼ୁ ପୋଡ଼ିଯିବ କିମ୍ବା ସାଇଡ଼ରୁ ପୋଡ଼ିଯିବ। ସେଥିପାଇଁ ସେ ଘାଣ୍ଟିବା ବନ୍ଦ କଲେନି। ତ ଘାଣ୍ଟି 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 ପୁରା ତା'ର ପାଗ ଟାଇପ୍ର କରିଦେଲେ। ପାଗ ହେଇସାରିଲା ପରେ ଖସା ତା ଉପରେ ଏଡ଼୍ କରିଦେଲେ। ପୁଣି ତାକୁ ଭଲ ଭାବରେ ଘାଣ୍ଟି ଘାଣ୍ଟି ସେଥିରେ ଗୁଜୁରାତି ଗୁଣ୍ଡ କରିକି ପକାଇଦେଲେ, କାହିଁକି ନା ସେରେ ଗୁଜୁରାତି ପକାଇବା ଦ୍ୱାରା ଆମର ସ୍ୱାଦ ଭଲ ହେଇଥାଏ। ସେଥିପାଇଁ ସ୍ୱାଦ ଅନୁଯାୟୀ ଆମେ ପକାଇଦେଲେ। ତାପରେ ଭଲ ଭାବରେ ନାଡ଼ି ନାଡ଼ି ତାକୁ ବି ଭଲ ଭାବରେ ପାଗ କରିଦେଲେ। ପାଗ ହେଇଗଲା ଏବେ। ତାପରେ ଆମେ ଶାଶୁ ଆଉ ବୋହୂ ଦୁଇ ଜଣ ମିଶି ଆମେ କିଭଳି ଲଡ଼ୁ ତିଆରି କଲୁ। ତାପରେ ଏଥିରେ ବି ଆମର ମା କ'ଣ କଲେ ନା, ତ ଟାଣ ହେବା ପାଇଁ ଅଳ୍ପ ଶୁଖିଲା ଚୁନା ତା ଉପରେ ଏଡ଼୍ କରିଦେଲେ। ଏଡ଼୍ କରିଦେଲା ବେଳକୁ ଏବେ ତ ଭଲ ଭାବରେ ଫେଣ୍ଟିଲେ। ଫେଣ୍ଟି ସାରିଲା ପରେ ମୁଁ କହିଲି, ମା, କ'ଣ ପାଇଁ ତୁମେ ଚୁନା ପକାଉଛ? ନା, ଭଲ ଭାବରେ ସେଟା ସେଟିଂ ହେବ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ହାଲକା ପାଣି ହାତ ହେଇ ତାପରେ ଗୋଲ ଗୋଲ ଗରମ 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 ହାଲକା ହାଲକା ପୁରା ବନେଇଦେଲେ ଲଡ଼ୁ। ଗୋଟେ ଦୁଇଟା, ଗୋଟେ ଦୁଇଟା ମୁଁ ଶାଶୁମା ମିଶି ସବୁତକ ଲଡ଼ୁ କରିସାରିଦେଲୁ। ଲଡ଼ୁ କରିସାରିଲା ବେଳକୁ ମୋର ଗୋଟେ ଗୋଟେ ଭଲ ଭାବରେ ହେଲାନି। ତାପରେ ମା ଆଉ ଥରେ ଡବଲ୍ କରିଦେଲେ। ମୁଁ କହିଲି, ହେଇ ଦେଖ ମା, ଥରେ ହେଲାନି, ତା ବେଳକୁ ଲାଷ୍ଟ ବେଳକୁ ପୁରା ଭଲ ଭାବରେ କରିଦେଲି। ଏମିତି କଥା ହେଉ ହେଉ ସବୁତକ ଲଡ଼ୁ ମୁଁ କରିଦେଲି। ମକର ଦିନ ଯେତେବେଳେ ଗାଧେଇକି ଆସିବେ, ଫାଷ୍ଟ ପ୍ରଥମେ ଆମର ଖସା ଲଡ଼ୁ ଖାଇବେ। କୁହନ୍ତି ତିଳେ ତିଳେ ବଢ଼ନ୍ତି। ସେଥିପାଇଁ ମା ଆମର ପ୍ରତିବର୍ଷ ଖସା ହିଁ ଲଡ଼ୁ କରନ୍ତି। ପ୍ରତିବର୍ଷ ଆମର ଲଡ଼ୁ ଖାଆନ୍ତି ଗାଧେଇ ସାରିଲା ପରେ। ଆପଣମାନେ ଯିଏ ଜାଣିଛନ୍ତି, ଭଲ କଥା। ଯିଏ ଜାଣିନାହାନ୍ତି, ଜଣେଇଦେଲେ ଆପଣମାନେ ଜାଣିଲେ। ୟା ପରେ ସବୁ ବର୍ଷ ଆପଣମାନେ ଖସା ଲଡ଼ୁ କରିକି ଖାଇବେ। ପ୍ରଥମେ ଗଣେଶ ଠାକୁରଙ୍କୁ ଭୋଗ ଲଗେଇବେ, ତାପରେ ଖାଇବେ, କାହିଁକି ନା ଗଣେଶ ଠାକୁରଙ୍କ ପ୍ରିୟ ଭୋଗ ହେଉଛି ଲଡ଼ୁ। ଜୟ ଜଗନ୍ନାଥ।